ଆଜିର କାହାଣୀର ଶୀର୍ଷକ ମୃତ୍ୟୁକୁ ଭୟ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ଅତ୍ୟନ୍ତ ପ୍ରଜାବତ୍ସଳ, ସୁତରାଂ ପ୍ରଜାମାନେ ବି ତାଙ୍କୁ ଦେବତା ଭଳି ପୂଜା କରୁଥିଲେ। ରାଜ୍ୟରେ ଚୋରି, ଡକାୟତି, ହିଂସା ଆଦି କିଛି ନଥିଲା। ହେଲେ ରାଜାଙ୍କ ମନରେ ଭାରି ଦୁଃଖ ଥିଲା, କାରଣ ସେ ମୃତ୍ୟୁକୁ ଭାରି ଡରୁଥିଲେ। ରାଜା ପ୍ରତି ମୁହୂର୍ତ୍ତରେ ଭାବୁଥିଲେ ଯେ ମୃତ୍ୟୁ ଆସି ପହଞ୍ଚିଯିବ। ସେଇଥିପାଇଁ ସେ ଭୟରେ ଚମକି ପଡ଼ୁଥିଲେ। ମହାମନ୍ତ୍ରୀ ଯେତେ ଚେଷ୍ଟା କଲେ ବି ରାଜାଙ୍କ ମନରୁ ମୃତ୍ୟୁର ଭୟକୁ ଦୂର କରିପାରିଲେ ନାହିଁ। ଥରେ ସେହି ରାଜ୍ୟକୁ ଜଣେ ସାଧୁ ବାବା ଆସିଲେ। ସେ ସମସ୍ତ ପ୍ରକାର ଜଟିଳ ସମସ୍ୟାର ସମାଧାନ କରିପାରୁଥିବା ଜାଣି ମହାମନ୍ତ୍ରୀ ରାଜାଙ୍କୁ ନେଇ ସାଧୁ ବାବାଙ୍କ ପାଖରେ ପହଞ୍ଚିଲେ। ମନ୍ତ୍ରୀଙ୍କ ଠାରୁ ସବୁ କଥା ଶୁଣିଲା ପରେ ସାଧୁ ବାବା ମନ୍ତ୍ରୀଙ୍କ କାନରେ କ'ଣ ଫୁସ୍ଫୁସ୍ କରି କହିଥିଲେ ଓ ରାଜାଙ୍କୁ ଏକ ମିଠା ଜାତୀୟ ପଦାର୍ଥ ଖାଇବାକୁ ଦେଇ ବିଦା କରିଦେଲେ। ରାଜା ମନ୍ତ୍ରୀଙ୍କ ସହିତ ରଥରେ ଫେରିଥାନ୍ତି। ହଠାତ୍ ବାଟରେ ରାଜାଙ୍କର ପେଟ ବ୍ୟଥା ଆରମ୍ଭ ହୋଇଗଲା। ପେଟ ବ୍ୟଥା କ୍ରମଶଃ ବଢ଼ିଯିବାରୁ ରାଜା ରଥ ଅଟକାଇବା ପାଇଁ କହିଲେ। ମାତ୍ର ମନ୍ତ୍ରୀ ଯେତେବେଳେ ଜାଣିଲେ ଯେ ରାଜା ଝାଡ଼ା ଯିବା ପାଇଁ ରଥ ଅଟକାଇବାକୁ କହୁଛନ୍ତି, ସେ ଆଗରେ ଥିବା ପୋଖରୀ ପାଖରେ ଅଟକାଇବା ପାଇଁ କହି ରଥକୁ ଅତି ଦ୍ରୁତ ଗତିରେ ଚଳାଇବା ପାଇଁ ନିର୍ଦ୍ଦେଶ ଦେଲେ। ରାଜାଙ୍କୁ ଅତି ଜୋରରେ ଝାଡ଼ା ଲାଗିଲା। ରାଜା ଯେତେ କହିଲେ ବି ମନ୍ତ୍ରୀ ନ ଶୁଣିବାରୁ ରାଜା ଭୀଷଣ ରାଗିଗଲେ। ସେତେବେଳକୁ ଏକ ଗାଁ ପାଖେଇ ଆସିଥାଏ। ମନ୍ତ୍ରୀ ରଥକୁ ଅଟକାଇ ଦେଲେ। ସେଠାରେ ରାସ୍ତା ଉପରେ ସ୍ତ୍ରୀ ଲୋକଟିଏ ଧାନ ଶୁଖାଇ ତାକୁ ଜଗି ବସିଥାଏ। ରାଜାଙ୍କ ଖୁବ୍ ଜୋରରେ ଝାଡ଼ା ଲାଗିବାରୁ ସେ ତରବରିଆ ହୋଇ ଶୁଖିଥିବା ଧାନ ଉପରେ ଦୌଡ଼ିବାକୁ ଲାଗିଲେ। ଏହା ଦେଖି ସ୍ତ୍ରୀ ଲୋକଟି ରାଜାଙ୍କ ହାତକୁ ଭିଡ଼ି ଆଣିଲା ଓ ବିରକ୍ତ ପ୍ରକାଶ କରି କହିଲା, ଆରେ ତୁମେ ଅନ୍ଧ ନା କ'ଣ? ଖାଦ୍ୟଦ୍ରବ୍ୟ ଉପରେ ଚଢ଼ି ଚାଲି ଯାଉଛ କାହିଁକି? ଏହା ତ ଲକ୍ଷ୍ମୀ ଛଡ଼ାର ଲକ୍ଷଣ। ଛାର, ଜଣେ ମହିଳାଠାରୁ ରାଜା ଏଭଳି ଅପମାନ ପାଇ ଏକାବେଳକେ ବିଗିଡ଼ି ଗଲେ। ତହୁଁ ମନ୍ତ୍ରୀଙ୍କୁ କହିଲେ, ଏହି ମହିଳାକୁ ରାଜଦରବାରକୁ ବାନ୍ଧି ନିଅ। ସେଠାରେ ଆସନ୍ତାକାଲି ତାକୁ ମୃତ୍ୟୁ ଦିଆଯିବ। ତାପରେ ରାଜା ପାଖରେ ଥିବା ଗାଡ଼ିଆ ନିକଟରେ ଝାଡ଼ା ଫେରି ପୋଖରୀରେ ଶୌଚ ହୋଇ ରଥ ପାଖକୁ ଫେରି ଆସିଲେ। ଏବେ ରାଜା ଶରୀର ସୁସ୍ଥ ହେଲାଣି। ରାଜା ଅତ୍ୟନ୍ତ ଦୟାଳୁ ଥିବାରୁ ଏଥର ସୁସ୍ଥ ମନରେ ବିଚାର କଲେ ସ୍ତ୍ରୀ ଲୋକର ମୃତ୍ୟୁ ବିଷୟରେ। କ'ଣ ଭାବିଲେ କେଜାଣି ମନ୍ତ୍ରୀଙ୍କ ସହିତ ମହିଳା ପାଖକୁ ଗଲେ। କାରଣ ଏହା ରାଜାଙ୍କର ଅନ୍ୟାୟ ଦଣ୍ଡାଦେଶ ଥିଲା ବୋଲି ରାଜା ସେତେବେଳକୁ ବୁଝି ଯାଇଥିଲେ। ଯେତେବେଳେ ରାଜା ସେହି ସ୍ତ୍ରୀ ଲୋକଟିକୁ ଭେଟିଲେ, ସେତେବେଳେ ସେ ମନ ଖୋଲା ହସୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସୁତରାଂ ରାଜା ସେହି ମହିଳାକୁ ପଚାରିଲେ, ତୁମେ ମୃତ୍ୟୁର ଦ୍ୱାରଦେଶରେ ଠିଆ ହୋଇ ମଧ୍ୟ ମୃତ୍ୟୁକୁ ନ ଡରି ଏମିତି ହସିବାର କାରଣ କ'ଣ? ଏବେ ମହିଳା ଜଣକ କହିଲା, ଜନ୍ମ ଅର୍ଥ ହିଁ ମୃତ୍ୟୁ। ଅର୍ଥାତ୍ ଥରେ ଜନ୍ମ ନେଲେ ଦିନେ ନା ଦିନେ ତ ମୃତ୍ୟୁ ନିଶ୍ଚୟ ଆସିବ। ମରଣ ଆଜି ନହେଲେ ବି କାଳିକି ହେବ। ସେଥିପାଇଁ ଡରିବା କାହିଁକି? ବରଂ ମରଣକୁ ହସି ହସି ବରଣ କଲେ ହିଁ ମଣିଷ ଜନ୍ମ ସାର୍ଥକ ହେବ। ଆଉ ଯେଉଁମାନେ ମରଣକୁ ଭୟ କରନ୍ତି ସେହିମାନେ ହିଁ ଭୀରୁ। ତେଣୁ ମୁଁ ଭୀରୁ ଭଳି ନୁହେଁ, ସାହସୀ ପରି ମରିବାକୁ ପସନ୍ଦ କରେ। ସ୍ତ୍ରୀ ଲୋକଟିର ଏପରି କଥା ଶୁଣି ରାଜାଙ୍କ ମନରେ ଏକ ବିରାଟ ପରିବର୍ତ୍ତନ ଆସିଲା। ତକ୍ଷଣାତ୍ ତାଙ୍କ ମନରୁ ମୃତ୍ୟୁର ଭୟ କୁଆଡ଼େ ଉଭେଇଗଲା। ଧନ୍ୟବାଦ।